ରାଜଧାନୀରେ ଥମୁନାହିଁ ଲୁଟେରା ଆତଙ୍କ। ମାତିଛନ୍ତି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଠକ। ରାଜଧାନୀ ସମେତ ବିଭିନ୍ନ ଜିଲ୍ଲାମାନଙ୍କରେ 20ରୁ ଅଧିକ ଲୋକଙ୍କଠାରୁ ଠକେଇ କରିଛି ଏହି ଗ୍ୟାଙ୍ଗ। ଭୁବନେଶ୍ୱରରେ ଅଫିସ ଖୋଲି ଲୋକଙ୍କ ନିକଟରେ ବିଶ୍ୱାସ ଜନ୍ମାଉଥିଲେ ଠକ ସ୍ୱାମୀ ସ୍ତ୍ରୀ। ପ୍ରାୟ 20 କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ପୋଲିସ ବାବୁ ବି ଠକଙ୍କ କବଳରୁ ବର୍ତ୍ତି ନାହାନ୍ତି। ଠକ ଦମ୍ପତି ଶିବରାମ ଗୌଡ଼ ଏବଂ ଉଷାରାଣୀ ଗୌଡ଼ଙ୍କ ନାଁରେ କମିଶନରେଟ୍ ପୋଲିସର ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ପୂର୍ବରୁ ଏମାନଙ୍କ ସହଯୋଗୀ ଅକ୍ଷୟ ଗୌଡ଼କୁ ଗିରଫ କରିଥିଲା କ୍ୟାପିଟାଲ ଥାନା ପୋଲିସ। ଏବେ ଶିବରାମ ଗୌଡ଼ ଏବଂ ଉଷାରାଣୀ ଗୌଡ଼ ଫେରାର ହୋଇଯାଇଛନ୍ତି। ମୋର ଆକ୍ଚୁଆଲି ମୁଁ ପୁରୁଣା ଗାଡ଼ି ପାଇଁ ପଇସା ଦେଇଥିଲି। ଟୋଟାଲ୍ ମୁଁ 10 ଲକ୍ଷ ଟଙ୍କା ଦେଇଛି। 8.5 ଲକ୍ଷ ଟଙ୍କା ବ୍ୟାଙ୍କରେ ଦେଇଛି, 1.5 ଲକ୍ଷ ଟଙ୍କା ମୁଁ କ୍ୟାସ୍ ଦେଇଥିଲି। ତ ମୋର ଅଫିସର କଲିଗ୍ କିଛି ତାଙ୍କ ପାଖରୁ ପୁରୁଣା ଗାଡ଼ି ନେଇଥିଲେ, ଏମିତିକା ଡିସକାଉଣ୍ଟେଡ଼ରେ ସେମାନେ ଦେଉଥିଲେ। ତ ସେଇ ବିଶ୍ୱାସରେ ମୁଁ ବି ତାଙ୍କ ଥ୍ରୋରେ, ଶିବରାମ ଗୌଡ଼ ଜଣେ ଅଛନ୍ତି, ତ ତାଙ୍କ ସାଙ୍ଗରେ କଥା ହେବା ପରେ ମୁଁ ତାଙ୍କୁ 1.5 ଲକ୍ଷ ଟଙ୍କା କ୍ୟାସ୍ ବୁକିଂ କରିକି ଦେଇଥିଲି। ତାପର 3 ଦିନ ଭିତରେ ମୁଁ 8.5 ଲକ୍ଷ ଟଙ୍କା ବ୍ୟାଙ୍କରେ ଟ୍ରାନ୍ସଫର୍ କରିଛି ସବୁ। ତାପରେ ସେମାନେ ମୋତେ କହିଥିଲେ ମାସେ ଭିତରେ ଗାଡ଼ିଟା ଦେଇଦେବେ। କିନ୍ତୁ ମାସେ ଯେତେବେଳେ ପୁରିଗଲା, ତାପରେ ମୁଁ ଗାଡ଼ିର ଡେଲିଭରି ପାଇଁ ତାଙ୍କୁ କହିଲି। ସେମାନେ 2 ଦିନ, 3 ଦିନ, ଗୋଟେ ସପ୍ତାହ ଏମିତିକା ୱେଟ୍ କରିବା ପାଇଁ କହିଲେ। ତାପରେ ଅଗଷ୍ଟ ମାସକୁ ଯେତେବେଳେ ମୁଁ ପଚାରିଲି ଯେ କାହିଁକି ବର୍ତ୍ତମାନ ସୁଦ୍ଧା, ଜୁନରେ ଗାଡ଼ି ଦେବାର ଥିଲା, ଅଗଷ୍ଟ ହେଇଗଲାଣି, ବର୍ତ୍ତମାନ ଦେଉନାହାନ୍ତି, ସେମାନେ ସେତେବେଳେ ମୋତେ ଧମକେଇବାର ଷ୍ଟାର୍ଟ କଲେ, ନା ଆମେ ଗାଡ଼ି ଦେବୁନୁ, ଆପଣ ଯାହା କରୁଛନ୍ତି କରିଦିଅନ୍ତୁ। କେସ୍ କଲା ପରେ ସେମାନେ ପୁଣି କଥା ହେଲେ, ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ହେଲା। 10 ଲକ୍ଷ ଟଙ୍କାର ଚେକ୍ ବି ସେମାନେ ଦେଲେ। ତ ସେଇ ଚେକ୍ଟା ମୁଁ ଯେତେବେଳେ ଡିପୋଜିଟ୍ କଲି, ସେଇଟା କ'ଣ ହେଲା ନା ରିଟର୍ନ ହେଇଗଲା। ଫଣ୍ଡ ନାହିଁ, ସେ ଫଣ୍ଡ ବାଉନ୍ସ ହେଇଗଲା।